আরে বর্ষা তোমার ফোন বাজছে। বকরা হ্যালো হ্যালো ବର୍ଷା ନାହିଁ କି? ସିଏ ବାଥରୁମ ଯାଇଛି। ଆପଣ କିଏ? ମୁଁ ତା ବୟଫ୍ରେଣ୍ଡ ପପି କହୁଥିଲି। ଓ ଭାଇ ତମେ ସକାଳୁ ସକାଳୁ ନାଲି ପାଣି ଚଢେଇକି ଫୋନ କରୁଛ ନା କଣ? ତମେ ବର୍ଷାର ସ୍ୱାମୀ ସାଙ୍ଗରେ କଥାବାର୍ତ୍ତା କରୁଛ, ଜାଣିପାରୁଛ ନା ନାଇଁ? ଆବେ ମୁଁ ଚଢେଇଛି ନା ତୁ ସକାଳୁ ସକାଳୁ ଭାଙ୍ଗ ମାରି ଦେଇଛୁ? ବର୍ଷାର ମୋର 2 ବର୍ଷ ହେଲାଣି ଭଲ ପାଇବା ଚାଲିଛି। କହିଲା କଣ ନା ମୁଁ ତା ସ୍ୱାମୀ। ଆବେ ମୋର ଆଉ ବର୍ଷାର ବାହାଘରକୁ 4 ବର୍ଷ ହେଇଗଲାଣି, ବୁଝିଲୁ? ତୁ କେବେ? ହେଁ ତାମାନେ ଏତେ ଦିନ ହେଲାଣି ସେ ମୋ ସହିତ ଗେମ୍ ଖେଳୁଥିଲା? ତାକୁ କହିବୁ ମୋ କତୁରୁ ଯେତିକି ଜିନିଷ ସେ ନେଇଛି ଗୋଟି ଗୋଟି କରି ମୁଁ ତା କତୁରୁ ହସଲ କରିବି ହେଲା। ଭାଲେଣ୍ଟାଇନ ଡେ ରେ ତାକୁ ଯୋଉ ମୁଁ ଫ୍ଲାଟ ଟା ଗିଫ୍ଟ ଦେଇଥିଲି, ଆଉ ସେ ଯୋଉ ଅଡି ଚଢୁଛି ସେଇଟା, ଆଉ ତା ଭାଇ କି ଯୋଉ ବୁଲେଟ ଗିଫ୍ଟ କରିନଥିଲି, ସେ ସବୁ ଗୋଟି ଗୋଟି କରି ମୁଁ ତା କତୁରୁ ହସଲ କରିବି ହେଲା। ଆଉ ସେ ଯୋଉ ନୂଆ ଆଇଫୋନ ଅର୍ଡର କରିଥିଲା ସେଇଟା ବି କ୍ୟାନସଲ। ରଖ ଶଳା ଫୋନ। ଏ ଭାଇ रो रो रो। ଆରେ ଭାଇ ରାଗିଗଲ ନା କଣ? ମୁଁ ବର୍ଷାର ସ୍ୱାମୀ ନୁହଁ, ମୁଁ ତା ସାନ ଭାଇ କହୁଥିଲି। ଦେଖିଲି ତମ ଫୋନ ଅଛି ତ, ମୁଁ କହିଲି ଟିକେ ଭିଣେ ଭାଇଙ୍କ ସାଙ୍ଗରେ ମଜାମସ୍ତି କରିବା ଆଉ। ଏମିତି ଶଳା ଭିଣେ ଭିତରେ ତ ମଜାମସ୍ତି ଚାଲେ, ତମେ ତ ପୁରା ସିରିୟସ୍ ହେଇଗଲା ଆଉ। ଏ ଭାଇ ମାଇଣ୍ଡ କରିବନି ହେଲା। ଏ ଶୁଣ ଭାଇ, ଏ ଦିଦି ଟିକେ ବାଥରୁମ ଯାଇଛି, ସେ ଆସିଲେ ତାକୁ କହିବି ତମକୁ ଫୋନ କରିବ। ଓକେ ରଖୁଛି, ବାଏ। ସରି। ମଣିଷ ଆଜି ବଞ୍ଚିବ ନା, ଆଜି ତ ରୋଡ ପଳେଇ ଆସିଛନ୍ତି।